ଚାଉଳ ବଦଳରେ ଦଶ ଟଙ୍କା ମିଳିମିଶି ଖାଇଗଲେ ଗରିବଙ୍କ ଅନ୍ନ। ଦୁର୍ନୀତିରେ ସାମିଲ ସରକାରୀ ଅଧିକାରୀ ହେବ ତ କାର୍ଯ୍ୟାନୁଷ୍ଠାନ। ପିଡିଏସ୍ କାମର ଏଭଳି ସାଙ୍ଘାତିକ ଅଭିଯୋଗ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଝାରବନ୍ଧ ପଞ୍ଚାୟତରୁ। ଲୋକଙ୍କ ଦୁଇ ମାସର ଚାଉଳ ହଡ଼ପ କରିନେଲେ ଆଉ ଲୋକଙ୍କୁ ଚାଉଳ ବଦଳରେ କେଜି ପିଛା ଦଶ ଟଙ୍କା ଧରାଇଲେ। ଏହି ପଞ୍ଚାୟତରେ 1752 ଗୋଟି କାର୍ଡ଼ ରହିଥିବା ବେଳେ ଦୁଇ ମାସ ହେବ ନାଗଝର ଗାଁର ହିତାଧିକାରୀଙ୍କୁ ଚାଉଳ ଦିଆଯାଇନାହିଁ। ସେହିପରି ପଞ୍ଚାୟତ ଗୋଦାମ ଗୃହରେ ଚାଉଳ ନ ରଖି ଅନ୍ୟ ଲୋକଙ୍କ ଘରେ ଚାଉଳ ରଖିଥିବା ଅଭିଯୋଗ ହୋଇଛି ଆଉ ଲୋକଙ୍କୁ କେଜି ପିଛା ଦଶ ଟଙ୍କା ଦେଇଥିବା ସ୍ୱୀକାର କରିଛନ୍ତି ଯୋଗାଣ ସହାୟକ ଭଗବାନ ମାଝି। ପାଞ୍ଚ ଖଣ୍ଡ ଗାଁକେ ଚାଉଳ ଦେଲା ଆର୍ ଆମର ନାଙ୍ଗଝରକେ କେନ୍ତା ପଇସା ଦେଲା ଆଜ୍ଞା, ସେ କଥା ଲାଗି ଆମେ ଜଣଉଛୁ। ଯେନ୍ତା ତ ନି ହେବାର କେମ୍ ପଲକ୍ତିବି ପଞ୍ଚାୟତ ନେ ଝାରବନ୍ଦ ପାଞ୍ଚ କେନ୍ତା ଏମିତି ଦୁର୍ନୀତି ହଉଛେ ଅନୀତି ହଉଛେ। ନାଗଝର ଯେତେ ପାଞ୍ଚ ଖଣ୍ଡ ଗାଁକେ ଚାଉଳ ବାଡ଼ି ସାରିଲେ ପରେ ନାଗଝରକେ ଚାଉଳ ଦଉଛ, ଆଜି ଚାଉଳ ନେଇ ପଡ଼ିଲେ କାଲି ପଇସା ଦେମ ବୋଲଛ। ଚାରି ପାଞ୍ଚ ଜଣକୁ ଦେଇଥିଲେ ତାପରେ ଫେରସ୍ତ କରିଦେଲେ ଏ ସମ୍ପର୍କରେ ସିନାପାଲି ବିଡିଓ ସଦାଶିବ ନାୟକଙ୍କୁ ପଚାରିବାରୁ ସେ ଅବଗତ ଥିବା କହିଛନ୍ତି। ଯେଉଁ ଲୋକମାନେ ସମ୍ପୃକ୍ତି ଅଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରକାଶ କରିଛନ୍ତି। ଚାଉଳ ଯିବାଟା ସାର୍ ଆମର ପଞ୍ଚାୟତ ଗୋଦାମରେ ଥିଲା 450 ପକେଟ ଥିଲା, ସେଟା ସରପଞ୍ଚ ଆଉ ଆମର ଯେନ୍ ଯୋଗାଣ ସହାୟକ ଅଛନ୍ ଆଉ ଆମର ଯେନ୍ ଷ୍ଟକ୍ ରିସିଭର ଗୋଟେ ଅଛି ଆମର ନାଇଟ ୱାଚର ଇଲେକ ରହୁଛନ୍ ସବୁ ରିସିଭ କରିଛନ୍, ତାଙ୍କୁ ଚାବି ଚାବା ମାଗି କରି ସେମାନେ ନେଇଗଲେ ମୁଇଁ ଜାଣି ଅବଶ୍ୟ। ତା ବାହାରେ ଡିଷ୍ଟ୍ରିକ୍ଟ ଅଫିସକୁ ଟ୍ୱିଟ୍ କରାଯାଇଥିଲା ଏବଂ ଗୋଟେ ଟ୍ୱିଟର କମ୍ପ୍ଲେନ୍ସ ପାଇଁ ଆମ ପାଖକୁ ଆସିଛି, ତାକୁ ମୁଁ ଜଏଣ୍ଟ ଇନକ୍ୱାରି କରିବା ପାଇଁ ଆମର ଡବ୍ଲ୍ୟୁଓ ସପ୍ଲାଇନ୍ ସେଠୁ ଦେଇଛି। ସେମାନେ ଦୁଇ ଦିନ ଭିତରେ ମୋତେ ରିପୋର୍ଟ ଦେବେ, ଦେଲା ପରେ ମୁଁ ଡିଷ୍ଟ୍ରିକ୍ଟ ଅଫିସକୁ ପଠାଇବି। ଜଏଣ୍ଟ ଇନକ୍ୱାରି ରିପୋର୍ଟ ଆସିଲା ପରେ ମୁଁ ଡିଷ୍ଟ୍ରିକ୍ଟ ଅଫିସକୁ ଜଣାଇବି, ତାପରେ ଯାହା ଆକ୍ସନ୍ ନେବା ହେବ। ଏଠି ପ୍ରଶ୍ନ, ଚାଉଳ ବଦଳରେ ଟଙ୍କା ଦେବା ପାଇଁ କିଏ ଦେଲା ନିର୍ଦ୍ଦେଶ? କାହା ମଧୁଚନ୍ଦ୍ରିକାରେ ଚାଲିଛି ଗରିବଙ୍କ ଚାଉଳ ଦୁର୍ନୀତି? ଦୁଇ ମାସର ଚାଉଳ ଖାଇଲା କିଏ? ଛୋଟ କର୍ମଚାରୀଙ୍କୁ ବଳି ପକାଇ ଖସିଯିବେନି ତ ବଡ଼ ବଡ଼ ଅଧିକାରୀ? ନୂଆପଡ଼ା ଜିଲ୍ଲାରୁ ଯୁଧିଷ୍ଠିର ପଟେଲଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।